ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୋସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫ୍ଲଗର ଜୋସ୍ନାକୁ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକ ଦଶମୀ। ଚାଲନ୍ତୁ ଲଞ୍ଚ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଓ ଓ ପଞ୍ଚୁକ ଦଶମୀରେ ଆମର ଇଆଡ଼େ ନୁହଁ, ସବୁଆଡ଼େ ମୁରୁଜ ପଡ଼େ, ଚଉରାରେ ରଙ୍ଗ ଫଙ୍ଗ ଦିଆ ହୁଏ। ମୁଁ ଏଇଠି ଚଉରାରେ ହ୍ୱାଇଟ୍ କଲର୍ ଥିଲା ତାକୁ ଦେଇଦେଉଛି, ତାପରେ ମୁରୁଜ ଫୁରୁଜ ପକେଇବି। କ'ଣ ସବୁ ହେଉଛି ଚାଲନ୍ତୁ। ସେଇଟା ସେଗୁଡ଼ା କ'ଣ ଆଣିଛୁ? ନଥିଲା ସବୁ, ଗ୍ୟାସ୍ ଚୁଲାଟା ଫାଟି ଯାଇଥିଲା ବା ଥିଲା ଗୋଟାଏ, ତାକୁ ଆଣିଲି। ଆଉ ଲାଇଟର୍ ଥିଲା ବା ଗୋଟାଏ, ଆଉ ସବୁ କ'ଣ ଛୋଟ ଛୋଟ ଜିନିଷ ନଥିଲା ସେଇଟା। ଆଉ ପରିବା ଏଇଟା କ'ଣଟା, ପରିବା ଆସିଲା ଯା ପୁଅର ତ ଚକୋଲେଟ୍ ଜେଲି ତାର ବନ୍ଧା ଅଧା ଜାଗା ତ ଠିଆ ହେଉଛି ପନିର ବରା ଦବା ତାର ଖାଲି ବରା ଶାଗ ଭଜା ହେଉଛି, ଆଉ କୋବି ଆଳୁ ଖଟା ଭାତ, ସେଇଟା ପ୍ଲେନ୍ ଫ୍ରେନ୍ରେ ଚାଲିଛି।